ବିଜେଡିର ଗୋଷ୍ଠୀକନ୍ଦଳ ପଦାରେ ପଡ଼ିଲା। ଗୁରୁତର ରୂପ ନେଲା ପୁରୀ ଜିଲ୍ଲା କାକଟପୁର ନିର୍ବାଚନ ମଣ୍ଡଳୀରେ ବିଜେଡିର ଗୋଷ୍ଠୀକନ୍ଦଳ। କାକଟପୁର ବିଧାୟକ ତଥା ରାଜ୍ୟ ସରକାରଙ୍କ କ୍ରୀଡ଼ା ଯୁବ ବ୍ୟାପାର ଓ ଗୃହରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ତାଙ୍କ ନିଜ ବ୍ଲକ ଅସ୍ତରଙ୍ଗ ବ୍ଲକ କାର୍ଯ୍ୟାଳୟରେ ବ୍ଲକ ଅଧ୍ୟକ୍ଷାଙ୍କ ସମର୍ଥକଙ୍କ ତୀବ୍ର ବିରୋଧ। ମନ୍ତ୍ରୀ ବିଡିଓଙ୍କ କାର୍ଯ୍ୟାଳୟ ଭିତରେ ସମୀକ୍ଷା ବୈଠକ ନେଉଥିବା ବେଳେ ସମୀକ୍ଷା ବୈଠକ ସମ୍ପର୍କରେ ଅଧ୍ୟକ୍ଷା ସମିତି ସଭ୍ୟ ଓ ସରପଞ୍ଚଙ୍କୁ ସୂଚନା ଦିଆଯାଇନଥିବା ଅଭିଯୋଗ କରି ବ୍ଲକ ଅଧ୍ୟକ୍ଷାଙ୍କ ଶତାଧିକ ସମର୍ଥକମାନେ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଘେରାଉ କରିବା ସହ ମନ୍ତ୍ରୀଙ୍କ ବିରୋଧରେ ହୋହାଲ୍ଲା କରିଛନ୍ତି। କାହିଁକି ଅସ୍ତରଙ୍ଗରେ ଉନ୍ନତିମୂଳକ କାର୍ଯ୍ୟ ହେଉନାହିଁ, ବନ୍ଦର ସହିତ ସ୍ୱାସ୍ଥ୍ୟ ସେବା କାହିଁକି ବିପର୍ଯ୍ୟୟ ବୋଲି ପ୍ରଶ୍ନ କରିଥିଲେ ବ୍ଲକ ଅଧ୍ୟକ୍ଷ ସମର୍ଥକ। ଶେଷରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ଘଟଣାସ୍ଥଳରେ ପୁଲିସ ମୁତୟନ ରହିଛନ୍ତି। ପରିସ୍ଥିତି ଆୟତ କରିବା ପାଇଁ ତିନୋଟି ଥାନାରୁ ପୁଲିସ ଆସି ଶେଷରେ ସୁରକ୍ଷା ବଳୟ ଭିତରେ ମନ୍ତ୍ରୀଙ୍କୁ ଉଦ୍ଧାର କରିଛି। ଜେଇ ନାହାନ୍ତି, ଏଫ୍ଓ ନାହାନ୍ତି, କୃଷି ଅଧିକାରୀ ନାହାନ୍ତି, ବିଏସ୍ଏସ୍ଓ ନାହାନ୍ତି, ଅନେକ ପ୍ରକାର ସମସ୍ୟା ଅସ୍ତରଙ୍ଗ ବ୍ଲକ୍ରେ ରହିଥିଲା ବେଳେ କେମିତି ମନ୍ତ୍ରୀ ମହୋଦୟ ଆଜି ଆସିକିରି ରିଭ୍ୟୁ କରିଛନ୍ତି, ଏହା ଆମର ତାଙ୍କ ପାଇଁ ପ୍ରଶ୍ନ ଥିଲା। କିନ୍ତୁ ଆମକୁ ଯେହେତୁ ସିଏ ଜଣେ ଜନପ୍ରତିନିଧି, ଆମେ ବି ଜଣେ ଜନପ୍ରତିନିଧି, ଆମକୁ ଭିତରକୁ ପୁରେଇ ଦିଆଯାଉନାହିଁ, ଆମକୁ ତାଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ସୁଯୋଗ ଦିଆଯାଉନାହିଁ। ନାଇଁ, ଭିଡ଼ିଓ ଏପର୍ଯ୍ୟନ୍ତ ଆମକୁ କିଛି ରିପ୍ଲାଏ ଦେଇନାହାନ୍ତି। ଆମେ ମନ୍ତ୍ରୀଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ମନ୍ତ୍ରୀଙ୍କ ଦେଖା କରିବା ପାଇଁ ଆମକୁ ସୁଯୋଗ ଦେଉନାହାନ୍ତି, ବାଟରେ ପ୍ରତିବନ୍ଧକ ରଖିଛନ୍ତି, ବାଧକ ସାଜୁଛନ୍ତି ପୋଲିସ ଅଫିସର, ଆମ ତାଙ୍କ ପିଏସ୍ଓ ଆମକୁ ଭିତରକୁ ଆଲୋଚନା କରିନାହିଁ। ଭିଡ଼ିଓଙ୍କର ଭୂମିକା ମୁଁ କିଛି କହିପାରିବି ନାହିଁ। ଆଜ୍ଞା, ହ୍ୱାଟ୍ସଆପ୍ ଫେସବୁକ୍ ଏଇଟା କେବେ କାର୍ଯ୍ୟକାରୀ ନୁହେଁ, ଯାହା ଅଫିସିଆଲି କମ୍ୟୁନିକେସନ ଚିଠି, ଯେତେବେଳେ ଗୋଟେ ଚିଠି କରାଯିବ ଚିଠିର ନମ୍ବର ରହୁଛି, ଡେଟ୍ ରହୁଛି, ଆପଣ ସେ ଚିଠି କରିନାହାନ୍ତି। ବନ୍ଧ ପାଖାପାଖି 54 କୋଟି ଟଙ୍କାର ଆମର କାକଟପୁର ନଦୀରେ ଯୋଉ ଲୁଣାବନ୍ଦୀ ବନ୍ଧ କରାଯାଇଛି, ତେଣୁ ବର୍ତ୍ତମାନ ଆଜି ଡେଭଲପମେଣ୍ଟ କାମ ଯୋଉ ରିଭ୍ୟୁ ପାଇଁ ଆସିଥିଲେ, ଯୋଉମାନେ କରୁଛନ୍ତି ସେମାନେ ସେମାନେ ଚାହୁଁଛନ୍ତି ଯେ ଏମିତି ଗତାନୁଗତ ଯୋଉ କାମ ଦଳୀୟ କଥା ମୁଁ କହିବିନି, ସେମାନେ କିଛି ନଷ୍ଟସ୍ୱାର୍ଥ ବ୍ୟକ୍ତି ଚାହୁଁଛନ୍ତି ହସ୍ତର ବ୍ଲକର ଡେଭଲପମେଣ୍ଟ କାମ ଆଗକୁ ନ ଯାଉ, ଆଗକୁ ଗଲେ ମନ୍ତ୍ରୀଙ୍କର ଯୋଉ ପପୁଲାରିଟି ଅଛି ସେଟା ଆହୁରି ଆଗକୁ ଯିବ ବୋଲି ସେମାନେ ଭାବୁଛନ୍ତି, ତେଣୁ ସେମାନେ ଏଇ କାମର ବାଧ୍ୟ କରୁଛନ୍ତି ଏବଂ କାମ କରିବା ପାଇଁ ଚାହୁଁଛନ୍ତି। ଏଟା ହେଲା ମୋର ନିଜର ଚିଠି ଦେବେ ବ୍ୟୁରୋ ରିପୋର୍ଟ ରିଓ ନ୍ୟୁଜ।